ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଏଇଠି ଆମେ ଭାଇ ଆଉ ମୁଁ ମିଶିକି ପଳେଇ ଆସିଥିଲୁ ଜଗନ୍ନାଥଙ୍କ ମନ୍ଦିର, ଯେହେତୁ ସେଦିନ ଏକାଦଶୀ ଥିଲା। ଦେନ୍ ଏଇଠି ଆମେ ଦୀପ ଲଗେଇଥିଲୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ରାଧାକୃଷ୍ଣଙ୍କର ବି ଦର୍ଶନ କରିଥିଲୁ। ଦେନ୍ ଆମେ ଭାଇ ଭଉଣୀ ଭାବିଲୁ ଟିକେ ମହାଦେବଙ୍କ ମନ୍ଦିର ଯାଇକି ପଳେଇ ଆସିବୁ। ଦେନ୍ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ମହାଦେବଙ୍କ ମନ୍ଦିରରେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ଲାଗିଛି। ଯଦି ଆପଣମାନେ ଆର କେହି ନାଁ ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ଦେନ୍ ଏଇଠି ଶ୍ରୀ ଶିବ ପଞ୍ଚରତ୍ନ ସ୍ତୋତ୍ରମ ଲେଖା ହେଇଥିଲା। ଏଇଠି ସେଇଟା ପଢ଼ିକି ଆମେ ମହାଦେବଙ୍କ ଦର୍ଶନ କଲୁ। ମହାଦେବଙ୍କ ସେ ଟାଇମ୍ରେ ହିଁ ଆଳତି ହେଲା। ଦେନ୍ ପାଦୁକ ସାରିଲୁ। ଦେନ୍ ଏଇଠି ମୁଁ ଟିକେ ମନ୍ଦିର ବାହାରକୁ ଆସିକି ଦେଖିଲି, ମୋତେ ଏମିତି ଫିଲ୍ ହେଲା ଯେମିତି ଲାଇଫ୍ରେ ସବୁବେଳେ ଖୁସିରେ ରହିବା ଦରକାର। ଯେତେ ଦୁଃଖ କଷ୍ଟ ଆସିଲେ ବି ଭଗବାନଙ୍କ ଉପରେ ଭରସା କରିକି ଆଗକୁ ଯିବା ଦରକାର। ଲାଇଫ୍ରେ ସବୁବେଳେ ପରିଶ୍ରମ କର, ସଫଳତା ନିଶ୍ଚୟ କେବେ ନା କେବେ ପାଇବେ। ତ ଏତେ ସବୁ ଭାବୁ ଭାବୁ ହିଁ ମୋର ନଜର ପଡ଼ିଥିଲା ଏହି ଛୋଟିଆ ଗୁଣ୍ଡୁଚି ମୂଷା ଉପରେ। ଦେଖନ୍ତୁ, ସେ ଗୁଣ୍ଡୁଚି ମୂଷାଟି କେତେ ସୁନ୍ଦର ଆଉ କେତେ କ୍ୟୁଟ୍ ଦେଖାହେଉଛି। ମୋତେ ତ ଏମିତି ଇଚ୍ଛା ହେଉଥିଲା ଯେମିତି ମୁଁ ଆକୁ ଆମ ଘରକୁ ନେଇକି ପଳେଇବି ଆଉ ଲାଇଫ୍ ଟାଇମ୍ ପାଇଁ ମୁଁ ମୋ ପାଖରେ ରଖିବି। ଯାହା ବି ହଉ, ଦେନ୍ ଏଠି ବହୁତ ବଢ଼ିଆ ଦର୍ଶନ ହେଲା। ଦେନ୍ ଆମେ ଘରକୁ ପଳେଇ ଆସିଥିଲୁ, ଯେହେତୁ ଘରେ ବହୁତ କାମ ଥିଲା। ତ ଏଇଠି ଏଇଟା ଥିଲା ମୋ ଆଜିର ମିନି ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, share, comment, subscribe କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ମିନି ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.